ଆପଣ ଜାଣନ୍ତି କି, ଓଡ଼ିଶାର ପ୍ରଥମ ଶହୀଦ ଭାବେ ଯାହାଙ୍କୁ ଆମେ ଜାଣିଛୁ, ସେହି ଇତିହାସରେ ଏକ ସନ୍ଦେହ ମଧ୍ୟ ରହିଛି। ଆମେ ସବୁବେଳେ ଜୟୀ ରାଜଗୁରୁଙ୍କୁ ଓଡ଼ିଶାର ପ୍ରଥମ ଶହୀଦ ଭାବେ ପଢ଼ି ଆସିଛୁ। 1806 ମସିହାରେ ବ୍ରିଟିଶମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। କିନ୍ତୁ ତା ପୂର୍ବରୁ ଗଞ୍ଜାମରେ ଜଣେ ରାଜା ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ କରି ଜୀବନ ଦେଇଥିଲେ ବୋଲି ଏକ ଐତିହାସିକ ଦାବି ରହିଛି। ସେ ଥିଲେ ଶେରଗଡ଼ର ରାଜା Adwaita Singh. British East India Company Ganjam ଅଞ୍ଚଳକୁ ନିୟନ୍ତ୍ରଣ କରିବାକୁ ଆଗୁଆ ହେଉଥିବା ବେଳେ ଏହି ଜମିଦାର ବିଦ୍ରୋହ କରିଥିଲେ। 1882 ମସିହାରେ ପ୍ରକାଶିତ ଦ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନୁଆଲ ପୁସ୍ତକରେ ଲେଖାଯାଇଛି ଯେ ବ୍ରିଟିଶଙ୍କ 6 ପାଉଣ୍ଡର କ୍ୟାନନ ଗୋଳାରେ ଶେରଗଡ଼ର ଜମିଦାର ନିହତ ହୋଇଥିଲେ। ଏହି ଘଟଣା ଜୟୀ ରାଜଗୁରୁଙ୍କ ଶହୀଦ ହେବା ପୂର୍ବରୁ ଘଟିଥିବା ବୋଲି ଦାବି କରାଯାଏ। ତେବେ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟୀ ରାଜଗୁରୁ ନା ଗଞ୍ଜାମରୁ ଭୁଲି ଯାଇଥିବା ଯୋଦ୍ଧା ରାଜା ଅଦ୍ୱୈତ ସିଂ? ବୋଧହୁଏ ଇତିହାସର କିଛି ପୃଷ୍ଠା ଆମେ ଏଯାଏଁ ପଢ଼ିନାହୁଁ।